ଧଳା କୁକୁରଟା ଶୁଭଫଳ ଦାୟକ ଅଟେ। କୁକୁର ଦେଖିଲେ ଅଟକିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ସାର୍ ଆପଣଙ୍କର ପରିଚୟ ଲେଖିଦେବେ? ଜ୍ୟୋତିର୍ବେଦ ଗୋପୀନାଥ ତା ବଲାଙ୍ଗୀର। ଯଦି ଆମେ ସ୍ୱପ୍ନରେ କୁକୁର ଦେଖୁ, କୁକୁର ସ୍ୱପ୍ନ ଦେଖିଲେ କେବେ ବି ମାନେ ଶୁଭ ନୁହଁ, ବିଶେଷ କରି ଯଦି ଆମେ କଳା କୁକୁର ଦେଖିବା। ଆଉ କୁକୁର ସ୍ୱପ୍ନରେ ଦେଖିବା, ସ୍ୱପ୍ନରେ ଦେଖିବା ସହିତ କୁକୁର କ'ଣ କରୁଛି ସେଟାକୁ ଆମେ ଦେଖିବା କଥା। ସ୍ୱପ୍ନ ଯଦି ସ୍ୱପ୍ନରେ ଯଦି ଆମେ କୁକୁରକୁ ଦେଖିବା ଆଉ ସେ ଯଦି ମାଟିକୁ ଆପୁଡ଼ୁଛି ତାହେଲେ ସେଟା ବିପଦର କାରଣ, କିଛି ମାନେ ବିପଦ ମାନେ ଆଗକୁ ରହିଛି। ଆଉ ସ୍ୱପ୍ନରେ ଯଦି କୁକୁରଟା ରଡ଼ିବାର ଦେଖିବା ତାହେଲେ ସେଟା ମଧ୍ୟ ମାନେ ଶୁଭଦାୟକ ନୁହେଁ। ଆଉ ଯଦି ମାନେ ନିଜ ସହିତ ଗେହ୍ଲ ହେଉଛି ଆଉ ନିଜକୁ ଆସିକି ମାନେ ଆଉଁସୁଛି, ଚାଟୁଛି, ନିଜ ଉପରକୁ ଚଢ଼ିଯାଉଛି, ସେଟା ହେଉଛି ଶୁଭ ଲକ୍ଷଣ। ସେଥିରେ ତାର ମାନେ ନିଜର କିଛି ଉନ୍ନତି ହେବ ଏବଂ କୁକୁର ମାନେ ତାର ଫଳରେ କିଛି ଭଲ ରିଜଲ୍ଟ ଦେବ। ସେଟା କୁକୁର ଯଦି ଆପଣଙ୍କୁ ମାନେ ଭଲ ହିସାବରେ ଦେଖୁଛି, ସେ ଆପଣଙ୍କ ସହିତ ମାନେ ଖେଳ ଖେଳୁଛି। ଆଉ କୁକୁର ପ୍ରତି ମାନେ କୁକୁର ସ୍ୱପ୍ନ ଦେଖିବାଟା ହେଉଛି ବିଶେଷ କରି ବିଶେଷ ଭଲ ନୁହେଁ। ତାର ମାନେ ଯଦି ସେ ମାନେ ଯେଉଁ ମୁଁ କହିଲି ରଡ଼ିବା, ମାଟି ତଳେ ଆପୁଡ଼ିବା, ଏସବୁ ଯଦି ଦେଖୁଛନ୍ତି ତାହେଲେ କୁକୁର ଭଲ ନାହିଁ। ଏଇଟା ଶନିର ଖରାପ ସୂଚକ, ଶନି ତାରମାନେ ମାନେ ଦଣ୍ଡ ଦେବେ। ତାରମାନେ ଶନି ଦଣ୍ଡ ଦେଇକରି ଆପଣଙ୍କୁ ଭଲ ବାଟରେ ଆଣିବେ। ତାରମାନେ ଶନି ହେଉଛନ୍ତି ନ୍ୟାୟାଧୀଶ, ସେଥିପାଇଁ ଶନିଙ୍କର କୃପା ଯଦି ରହିବ ତାହେଲେ ଭଲ ଫଳ ନିଶ୍ଚୟ ପାଇବେ। ହଁ, ଧଳା କୁକୁର, ଧଳା ବର୍ଣ୍ଣଟା ଶୁଭ, ଯଦି ଧଳା ଦେଖିବା ତାହେଲେ ସେଇଟା ଶୁଭଦାୟକ, କିଛି ମାନେ ଶୁଭ ଫଳ ପ୍ରାପ୍ତ ହେବ। ଯଦି ଧଳା କୁକୁର ଆମେ ଦେଖିବା, ଧଳା କୁକୁର ମାନେ ଶୁଭ ଫଳଦାୟକ, ସେ ଯଦି ମାନେ ପ୍ରଫୁଲ୍ଲ ଚିତ୍ତରେ ଅଛି, ଭଲ ଭାବରେ ତାର ମାନେ ନିଜକୁ ମାନେ ହଲେ ଆସିକିରି ନିଜ ଦେହରେ ଲୋଟି ଯାଉଛି ତାହେଲେ ସେଇଟା ବହୁତ ଶୁଭ ଫଳ ପ୍ରଦାନ କରିବ। ତେଣୁ କୁକୁର, ଧଳା କୁକୁରଟା ଶୁଭ ଫଳଦାୟକ ଅଟେ। କୁକୁର ଦେଖିଲେ ଅଟକିବା କାର୍ଯ୍ୟ ସମ୍ପନ୍ନ ହୋଇଥାଏ। ହଁ, ସେଇଟା ସମୟାନୁପାତରେ ହୋଇଥାଏ। ଧରନ୍ତୁ ଆପଣଙ୍କର ମାନେ ଯାତ୍ରାରେ ଯାଉଛନ୍ତି ଯାଉଛନ୍ତି ଆଉ କୁକୁର ଯଦି ଆପଣଙ୍କ ଭୋକିଲା ତାହେଲେ ସେଇଟା ଭଲ ନୁହେଁ, ସେଇଟା ମାନେ କ୍ରସ୍ କରି ଯିବା କଥା ନୁହେଁ। ସେତା ଦ୍ୱାରା କାମ ଅଟକିବ ନାହିଁ, ମାନେ ବରଂ ସେ କାମ ଆଉ ହେବ ନାହିଁ। ତେଣୁ ଅଟକିବା କାମ ଶୁଭ ନୁହେଁ କେବେ ବି। ଯଦି କୁକୁର ଦେଖିବା, ଆମେ କୁକୁର ଦେଖିକରି ଯିବା, କୁକୁର ଭୁକୁଥିବା ଯିବା, ଏଠି କେତେବେଳେ ବି ଆଗକୁ ଯିବା କଥା ନୁହଁ। ଯଦି ଆମେ ଯାଉଥିବା ଆଉ କୁକୁର ଯଦି ଭୁକିଲା ତାହେଲେ ଆମେ ଶୁଭ କାମରେ ଯାଉଥିଲେ ମଧ୍ୟ ସେଟାକୁ ବର୍ଜନ କରିବାଟା ଆବଶ୍ୟକତା ଅଛି।